Mata bosnya juga apa? Masih pakai di. Ui sago. Ui sago. বউ এটি শাগ তোলুচন্তি আজি শাগ হব গরম ভাতরে খিয়া হব গাধড়া পাই লেউটি শাগ তোলা হউচি এ শাগ বাপা লগাইথিলে আউ বসারে টিকে গজরিচি ସେ ଶାଗ ତୋଳା ହେଉଛି ଗରମ ଭାତରେ ଖିଆ ହେବ ଆଉ ସେଠି ବାପା ସଫା କରୁଛନ୍ତି ବାରି କାଇଁ ପ୍ରଜାପତି ପ୍ରଜାପତି କାଇଁ ଟିଏଲ ମାଡ଼ୁଛ ହଉ ମାଡ଼ ମାଡ଼ ବୁଟିଏଲ ମାଡ଼ୁଛି ହଉ ହଉ ଠିକ ଗୋଡ଼ ଖସିବ ଇସୁ ବାଜିବ ମୋରେ ଶାଗ ଭଜା ହବ ଖାଇବ ନା ଶାଗ ଭଜା ହବ ଖାଇବ ନା ଖାଇବନି ଶାଗ ଭଜା ଖାଇବନି ଅଣ୍ଡା କାଲି ଖାଇଛ ଓହୋ ଅଣ୍ଡା ଖାଇଛ ବୋଲି ଶାଗ ଖାଇବନି ଇସୁ ଅଣ୍ଡା ଖାଇଛ ବୋଲି ଶାଗ ଖାଇବନି ପଡ଼ିଯିବ ପଡ଼ିଯିବ ପଡ଼ିଯିବ
ମାନେ ଦେଖିପାରୁଥିଲେ ପୂର୍ବରୁ ଯେଉଁ ଭିଡ଼ିଓ ଦେଖୁଥିଲେ ମୁଁ କହୁଥିଲି ବହୁତ ଶାଗ ତୋଳୁଥିଲେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶାଗ ଅଲରେଡ଼ି ଭଜା ସରିଛି ଆଉ ଶାଗ ଭଜା ସରିଛି ଶାଗ ସହିତ ଭେଣ୍ଡି ତରକାରୀ କାକୁଡ଼ି ସାଲାଡ଼ ଆମ୍ବ କେତେ ଗୁଡ଼ିଏ ଆଇଟମ୍ ହୋଇଛି ଆଉ ଶାଗ ଟିକେ ଖାଇକି ଆପଣଙ୍କୁ କହୁଛି ଟେଷ୍ଟ କେମିତି ହେଇଛି ବହୁତ ଭଲ ହେଇଛି ବିଭିନ୍ନ ପ୍ରକାର ଶାଗ ମିଶିକି ହେଇଛି କାନ୍ଦିସିରି ମଦରଙ୍ଗା ଶାଗ ପୁଷ୍ଟିଳା ଶାଗ ଖଡ଼ା ଶାଗ ନେଉଟିଆ ଶାଗ ସବୁ ପ୍ରକାର ଶାଗ ମିଶିକି ହେଇଛି ବହୁତ ଭଲ ଲାଗୁଛି ଆଉ ଖୁବ୍ କମ୍ ସମୟ ମିଳେ ଏମିତି ସବୁ ଏକାଠି ବସି ଖାଇବା ପାଇଁ ତ ଆଜି ବୋଉ କି ମୋ ସାନ ଭାଇ ମୁଁ ବସିକି ଏକାଠି ଖାଉଛୁ ଏବଂ ଭଲ ଖୁସି ଲାଗୁଛି ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ରହୁଛି ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ସେପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି ନମସ୍କାର।